28 ଜାନୁଆରୀ ବୁଧବାର ଆଜି ଓଡ଼ିଶା ବନ୍ଦ 8 ଘଣ୍ଟିଆ ଆନ୍ଦୋଳନ ଆଜି ଓଡ଼ିଶା ବନ୍ଦ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସକାଳ 6ଟାରୁ ଦିନ 2ଟା ଯାଏଁ ବନ୍ଦ ଡାକରା ଦିଆଯାଇଛି। ଧାନ କିଣା ଅସ୍ତବ୍ୟସ୍ତ, ବିଜୁଳି ଦର ବୃଦ୍ଧି ଓ ପ୍ରଦୂଷଣ ନିୟମ ନାଁରେ ଜରିମାନା ଆଦାୟ ବିରୋଧରେ ଏହି ବନ୍ଦ ପାଳନ କରାଯାଉଛି। କଂଗ୍ରେସ ଏହାକୁ ସମର୍ଥନ କରିବା ସହିତ କେବଳ ବିଜେଡି କହିଛି ଅଲ୍ ଦି ବେଷ୍ଟ। ପଲ୍ୟୁସନ ନିୟମରେ ପ୍ରତ୍ୟାହୃତ ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ନୋ ପିୟୁସି ନୋ ପେଟ୍ରୋଲ ନିୟମ ହଟିଲା। ଗାଡ଼ି ମାଲିକଙ୍କ ପାଇଁ ଖୁସିର ଖବର ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ପେଟ୍ରୋଲ ମିଳିବନି। ଏହି ନିୟମକୁ ରାଜ୍ୟ ପରିବହନ ବିଭାଗ ପ୍ରତ୍ୟାହାର କରିନେଇଛନ୍ତି। କୋର୍ଟ ଏନେଇ ସୂଚନା ଦେଇଛନ୍ତି। ପେଟ୍ରୋଲ ପମ୍ପରେ କେବଳ ସଚେତନ କରାଯିବ, ତେଲ ମନା କରାଯିବ ନାହିଁ। ଆଜି ବ୍ୟାଙ୍କ ବନ୍ଦ 10,000 କୋଟିର କାରବାର ଠପ୍। ବ୍ୟାଙ୍କରେ କାମ ଅଛି ଯଦି ଆପଣ ବ୍ୟାଙ୍କ ଯାଇପାରିବେ ନାହିଁ। 8 ଦିନିଆ କାର୍ଯ୍ୟ ଦିବସ ଦାବିରେ ଆଜି ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ଚାଲିଛି। ରାଜ୍ୟରେ 36,000 କର୍ମଚାରୀ ସାମିଲ ହୋଇଛନ୍ତି ଏବଂ ପ୍ରାୟ 10,000 କୋଟି ଟଙ୍କାର କାରବାର ପ୍ରଭାବିତ ହୋଇଛି। ଆଜିଠୁ ବଜେଟ୍ ଅଧିବେଶନ ସୀତାରମଣଙ୍କ ରେକର୍ଡ। ଦେଶରେ ବଜେଟ୍ ଅଧିବେଶନରେ ଆଜିଠାରୁ ଆରମ୍ଭ ହୋଇଛି ଏବଂ ଏହି ଅଧିବେଶନରେ ଏପ୍ରିଲ 2 ଯାଏଁ ଚାଲିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କ୍ରମାଗତ ଭାବେ ନବମ ଥର ପାଇଁ ବଜେଟ୍ ଉପସ୍ଥାପନ କରି ଇତିହାସକୁ ରଚିବାକୁ ଯାଉଛନ୍ତି। ମଧ୍ୟବିତ୍ତଙ୍କ ପାଇଁ ଏଥର କଣ ଖାସ୍ ରହିବ ଦେଖିବାକୁ ବାକି ରହିଲା। ବନ୍ଦରେ ବି ପରୀକ୍ଷା ବନ୍ଦ ଡାକରା ସତ୍ତ୍ୱେ ଆଜି ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ବା ପିଏମଏସଟି ଅନୁଷ୍ଠିତ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ସବୁ ଜିଲ୍ଲାରେ ଚିଠି ଲେଖି ପରୀକ୍ଷା କେନ୍ଦ୍ରରେ ସୁଯୋଗ ଯୋଗାଇବା ନିର୍ଦ୍ଦେଶ ଦେଇଛନ୍ତି। 336ଟି କେନ୍ଦ୍ରରେ ସକାଳ 10ଟାରୁ 1 ଯାଏଁ ପରୀକ୍ଷା ଚାଲିବ। ପିଲାମାନେ ସୁରକ୍ଷିତ ଭାବେ ଯିବା ଆସିବା କରିବା କଥା। ଭାରତ ଓ ୟୁରୋପ ଚୁକ୍ତି ଶସ୍ତା ହେବ ବିଦେଶୀ ଜିନିଷ। ଭାରତ ୟୁରୋପ ବଡ଼ ଚୁକ୍ତି। ଭାରତ ୟୁରୋପ ସଂଘ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ଘୋଷଣା ହୋଇଛି। ଏହାଦ୍ୱାରା ଅନେକ ବିଦେଶୀ ସାମଗ୍ରୀ ଶସ୍ତା ହେବ। ଆଗାମୀ 5 ବର୍ଷରେ 95% ୟୁରୋପୀୟ କମ୍ପାନୀ ଭାରତରେ ନିବେଶ କରିବା ସହ ପ୍ରଚୁର ଚାକିରି ସୁଯୋଗ ସୃଷ୍ଟି ହେବ। ଓଜେଇ ପାଇଁ ଆବେଦନ ଆରମ୍ଭ। ଛାତ୍ରଛାତ୍ରୀଙ୍କ ପାଇଁ ଜରୁରୀ ସୂଚନା। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇ 2024 ପାଇଁ ଆଜିଠାରୁ ଆବେଦନ ଆରମ୍ଭ ହୋଇଛି। ମାର୍ଚ୍ଚ 22 ଯାଏଁ ଆବେଦନ ଚାଲିବ ଏବଂ ମେ 4ରୁ 9 ଯାଏଁ ପରୀକ୍ଷା ହେବ। ଏବେ ବି ଫାର୍ମ, ଏମବିଏ, ଏମଟେକ୍ ପଢ଼ିବାକୁ ଚାହୁଁଥିଲେ ଡେରି କରନ୍ତୁ ନାହିଁ। ନିପା ଭାଇରସ ସତର୍କତା ପୁଣି ଡରାଇଲେ ନିପା ଭାଇରସ ସାବଧାନ ରୁହନ୍ତୁ ଆତଙ୍କ। କରୋନା ପରେ ଏବେ ନିପା ଭାଇରସ ଭୟ। କେରଳ ଓ ପଶ୍ଚିମବଙ୍ଗରେ ସଂକ୍ରମଣ ବଢୁଥିବା ସତର୍କ କରାଯାଇଛି। ସାମାନ୍ୟ ସର୍ଦ୍ଦି ଜ୍ୱରରୁ ଏହା ଆରମ୍ଭ ହୋଇ ସାଂଘାତିକ ରୂପ ନେଇପାରେ ଏବଂ ମୃତ୍ୟୁର ହାର ମଧ୍ୟ ବହୁତ ଅଧିକ।